ସାଙ୍ଗମାନେ ଚାଲନ୍ତୁ ଶୁଣିବା ଏକ ନୂଆ ପ୍ରେମ କାହାଣୀ। ଆଜି ବର୍ଷା ପାଗରେ ବସି ବସି ମୋ ମନକୁ ଗୋଟେ କାହାଣୀ ଆସିଥିଲା। ସେ କାହାଣୀରେ ଗୋଟେ ଶୁଆ ଶାରୀଙ୍କ ପ୍ରେମ କାହାଣୀ ଥିଲା। ସେ କାହାଣୀଟା ଶୁଣିଲେ ଆପଣମାନଙ୍କୁ କେମିତି ଲାଗିବ ମୁଁ କହିପାରିବିନି, କିନ୍ତୁ କାହାଣୀଟାର ପ୍ରେମ ଯିଏ ଥରେ ଶୁଣିଛି ସେ ପ୍ରକୃତର ଭଲ ପାଇବାର ମୂଲ୍ୟ କ'ଣ ବୁଝିଛି। ଦିନେ ଗୋଟେ ଜଙ୍ଗଲରେ ଶୁଆ ଶାରୀ ଦୁଇ ଜଣ ଡାଳରେ ବସିଥାନ୍ତି। ଶୁଆଟି ଶାରୀକି ପ୍ରେମ ନିବେଦନ କଲା, କହିଲା, ଲୋ ଶାରୀ, ମୁଁ ତୋତେ ବହୁତ ଭଲ ପାଏ। ଶାରୀଟି ହସିଦେଲା ଆଉ କହିଲା, ଦେଖ ଶୁଆ, ମୁଁ ତ ପୁରୁଷ ଜାତିକି ମୁଁ ଜାଣିଛି ଭଲ ଭାବରେ। ତମେମାନେ ଅଧା ବାଟରେ ଛାଡ଼ିଦେବ, ଆଉ ବିପଦ ପଡ଼ିଲେ ତମେମାନେ ହାତ ଛାଡ଼ି ପଳେଇବ। ବିଚରା ଛୁଆଟି କ'ଣ କଲା, ସାଙ୍ଗେ ସାଙ୍ଗେ ଗୋଟେ ଧାରୁଆ ଅସ୍ତ୍ର ଆଣି ତା ଡେଣା ଦୁଇଟାକୁ କାଟିଦେଲା। କାଟିଦେଇ କହିଲା, ଲୋ ଶାରୀ, ଦେଖ, ମୋର ଡେଣା ଦୁଇଟି ମୁଁ କାଟିଦେଲି। ନା ମୁଁ ଆଉ ଉଡ଼ିପାରିବି, ନା ତୋତେ ମୁଁ ଛାଡ଼ି ଯାଇପାରିବି। ଶାରୀଟି ହସିଦେଲା, କହିଲା, ଯାହା ହଉ, ଶୁଆଟି ମୋ ଜାଲରେ ଫସିଗଲା, ଆଉ ଦୁଇ ଜଣଙ୍କ ଭିତରେ ଭଲ ପାଇବା ହେଲା। ଦିନେ ଶୁଆ ଶାରୀ ଦୁଇ ଜଣ ବସିଥାନ୍ତି। ଆକାଶ ମାଗରେ ଝଡ଼ ବର୍ଷାକୁ ଦେଖି ଶୁଆଟି କହିଲା, ଲୋ ଶାରୀ, ଆଗକୁ ବାତ୍ୟା ଆସିବ, ତୁ କାମ କର, ଅଲଗା ଜଙ୍ଗଲକୁ ପଳା। ଶୁଆଟି କହିବା କଥା ଶୁଣି ଶାରୀ ଫୁଡ଼ରେ କିଣା ଉଡ଼ି ପଳେଇଲା। 2 ଦିନ ଝଡ଼ ବର୍ଷା ହେଲା। ଝଡ଼ ବର୍ଷା କମିବାର 2 ଦିନ ପରେ ଶାରୀ 2 ଦିନ ବିତିଗଲା। ଝଡ଼ ବର୍ଷା କମିଗଲା। ଶାରୀଟି ଆସି ଦେଖିଲା ଯେଉଁ ଜାଗାରେ ସେ ବସା କରିଥିଲେ ସେ ଗଛ ନାହିଁ କି ଡାଳ ନାହିଁ। ଆଉ ଗୋଟେ ପତ୍ରରେ ଲେଖା ହେଇଛି, ଶୁଆ ତା ଥଣ୍ଟରେ ଲେଖିଛି, ଲୋ ଶାରୀ, ତୁ ଛାଡ଼ିବା କଥା କହୁଥିଲୁ। ତତେ ଯେତେବେଳେ ମୁଁ କହିଲି ଆଗକୁ ଝଡ଼ ବର୍ଷା ଆସୁଛି, ତୁ ଅଲଗା ଜଙ୍ଗଲକୁ ପଳା, ସେତେବେଳେ ଯଦି ତୁ ପଦୁଟିଏ ମୋତେ କହିଥାନ୍ତୁ, ମୁଁ ସିନା ପଳେଇବି, ମୋ ପାଇଁ ବାତ୍ୟା କାଳ ହେବ, ତମ ପାଇଁ କାଳ ହେବନି। ସେତିକି ପଦୁଟିଏ ମୋତେ କହିଥାନ୍ତୁ, ମୋ ଭଲ ପାଇବା ସାର୍ଥକ ହେଇଥାନ୍ତା। କିନ୍ତୁ ତୁ କ'ଣ କଲୁ, ମୋତେ ଛାଡ଼ିକି ତୁ ପଳେଇଲୁ। ଶାରୀଟି ବହୁତ ମନ ଦୁଃଖ କଲା, ଆଉ ମନ ଦୁଃଖ କରି ଚାରିଆଡ଼େ ଖୋଜି ବୁଲିଲା। ଦେଖିଲା ଗୋଟେ ଗଛ କରରେ ଶୁଆଟି ପଡ଼ିଛି, ଆଉ ତା ପାଖରେ ଯାଇ ଗୁମୁରି ଗୁମୁରି କାନ୍ଦିଲା। ଦେଖ ଶୁଆ, ମୁଁ ଯାହା କରିଛି ମୋର ଭୁଲ ହେଇଯାଇଛି, କିନ୍ତୁ ଦର୍ଶକ ବନ୍ଧୁ, ବଞ୍ଚିଥିଲା ବେଳେ ତ ତା ଭଲ ପାଇବାକୁ ଜାଣିପାରିଲା ନାହିଁ, ଆଉ ମରିସାରିଲା ପରେ ସବୁ ପାଖରେ ବସି ଗୁମୁରି ଗୁମୁରି କାନ୍ଦିବାର ମୂଲ୍ୟ କ'ଣ ଥାଏ। ପ୍ରକୃତରେ ଭଲ ପାଇବା କାହାକୁ କ'ଣ, କିଏ କାହାକୁ ଧୋକା ଦିଏ, ବିପଦ ସମୟ କିଏ ଛାଡ଼ି ଚାଲିଗଲା, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ମନକୁ ଆସିଲା କାହାଣୀଟି ମୁଁ କହିଦେଲି। ନମସ୍କାର।